ଦୀର୍ଘ 40 ବର୍ଷରୁ ଉର୍ଦ୍ଧ ହେବ ବ୍ରାହ୍ମଣୀ ବନ୍ୟା ନଦୀ ବନ୍ଧ ରାସ୍ତା ଦେଇ ରାଜନଗରରୁ କଟକ ଭୁବନେଶ୍ୱର ବସ୍ ଚଳାଚଳ କରୁଥିଲା। ଏହି 3 ବର୍ଷ ହେବ ପଟାମୁଣ୍ଡେଇରୁ ମଦନପୁର କଲେଜ ରାସ୍ତା ଦେଇ ବସ୍ ଚଳାଚଳ କରୁଥିବାରୁ ବନ୍ୟା ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 7ଟି ପଞ୍ଚାୟତର 30ଟି ଗାଁରେ ହଜାର ହଜାର ଲୋକମାନେ ସ୍କୁଲ କଲେଜ ଅଫିସ କାର୍ଯ୍ୟାଳୟ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଟୋ ରିକ୍ସାରେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ଏନେଇ 30ଟି ଗ୍ରାମର ଲୋକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପରିବହନ ଅଧିକାରୀ ପ୍ରଣୟ କୁମାର ମିଶ୍ରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ଜଣାଇଲେ ମଧ୍ୟ ଫଳ ଶୂନ। ଆଗରୁ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ ରାସ୍ତାର ମରାମତି ହେଲେ ବସ୍ ଚଳାଚଳ କରିବ। କିନ୍ତୁ ଏବେ 12 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତାର ମରାମତି କରାଯାଇଥିବା ବେଳେ ବସ୍ ଚଳାଚଳ ନ ହେବା କାରଣରୁ ଆଜି 7ଟି ପଞ୍ଚାୟତର ଶହ ଶହ ଲୋକମାନେ ତଳପଟ ରାସ୍ତା ଶାସନ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଟାୟାର ଜଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀ ନ ଆସିବାରୁ ସାଧାରଣ ପଥଚାରୀ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯେଉଁ ବସ୍ ସବୁ ଯାଉଛି, ଆମର ରାଜନଗର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ସବୁ ବସ୍ ଯାଉଛି, ତା ସେମାନଙ୍କୁ ପରମିଟ୍ ଦିଆଯାଇଛି ଯେ ସେମାନେ ବନ୍ୟା ବନ୍ଧ ଦେଇ ଯେଉଁ ଏମ୍ବାକମେଣ୍ଟ ଅଛି ସେବାଟେ ଦେଇକରି ସେମାନେ ଯାତାୟତ କରିବା ପାଇଁ। ଆମର ମଦନପୁର ଠାରୁ ଅଳଭା ପର୍ଯ୍ୟନ୍ତ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେମିତି ଡାମରପୁର, ଅଢ଼ାଯୋଡ଼ି, ଶାସନ, ମାଳିପୁର, ନିମପୁର, ଏସବୁ ଯେଉଁ ଲୋକମାନେ ବହୁତ ଯିବା ଯାତାୟତ ପାଇଁ ବହୁତ ହଇରାଣ ହେଉଛନ୍ତି। କ'ଣ ଆଜ୍ଞା, ଆମର ଯେଉଁ ହେଉଛି ପଟ୍ଟାମୁଣ୍ଡେଇରୁ ରାଜନଗର ଯେଉଁଟା ମୁଖ୍ୟ ରୋଡ଼ ଥିଲା, ସେଇଟା ଆମେ ଆମ 1980 ମସିହାରୁ ସେ ରୋଡ଼ରେ ବସ୍ ଯାତାୟତ କରୁଥିଲା ଆଉ ସେଇଟା RTOଙ୍କ ପରମିଟ୍ ଅନୁଯାୟୀ ହିଁ ଚାଲୁଥିଲା। କିନ୍ତୁ ବିଗତ 3 ବର୍ଷ ହେଲା ବସ୍ ସେପଟରେ ଯିବା ଆସିବା କରୁନାହାନ୍ତି, ତାଙ୍କର ପୁରା ଯାତାୟତ ବନ୍ଦ କରିଦେଇ ଅଲଗା ରୁଟ୍ରେ ଯେଉଁଟାକି ଆମର ଭିତରକନିକାକୁ ଟୁରିଜିମ୍ ରୋଡ଼ ଯେଉଁଟା ଅଛି ସେ ରୋଡ଼ରେ ଯେଉଁଟାକି ପରମିଟ୍ ନଥାଇକି ସେମାନେ ଚଲାଉଛନ୍ତି। ତ ପରମିଟ୍ ନଥିବାରୁ ଆମେ ତାଙ୍କୁ ଆଜି ଏଠାରେ ବନ୍ଦ କରିଛୁ ଯେ ଏ ରାସ୍ତାରେ ଯେହେତୁ ତାଙ୍କର ପରମିଟ୍ ନାହିଁ, ତୁମେ ତୁମର ଯେଉଁ ରୁଟ୍ରେ ଯିବା କଥା, ଯେଉଁ ରୁଟ୍ର ପରମିଟ୍ ଅଛି ସେ ରୁଟ୍ରେ ତୁମର ଗାଡ଼ି ଚଲାଓ। ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।